ମଲ୍ଲିପଦର ଗ୍ରାମରେ ଆମ ଗାଁ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପଦର ଗ୍ରାମରେ ଆମ ଗାଁ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ବିଦ୍ୟାଧର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ପାଦକ ଶିଶିର କୁମାର ଆଚାର୍ଯ୍ୟ, ମୃତ୍ୟୁଞ୍ଜୟ ପଣ୍ଡା ଓ ଶ୍ରୀକାନ୍ତ କୁମାର ନାୟକ, ପ୍ରେମାନନ୍ଦ ସେଠୀ ତଥା ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କମିଟିର ଉପଦେଷ୍ଟା ରାଜକିଶୋର ପାଣିଗ୍ରାହୀ ଉପସ୍ଥିତ ରହି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ମହୋତ୍ସବ 4 ଦିନ ଧରି ଚାଲିବ ବୋଲି ସୂଚନା ଦିଆଯାଇଛି। ବିଶେଷ କରି ଆପଣମାନେ ଶ୍ରୀ ଜଗନ୍ନାଥ ସିରିଏଲ ଯାହା ତରଙ୍ଗ ଟିଭି ଓ ପ୍ରାର୍ଥନା ଟିଭିରେ ପ୍ରସାରିତ ହେଉଛି, ତାର ଶ୍ରୀୟା ଚଣ୍ଡାଳୁଣୀ ରୋଲରେ ଯିଏ ଅଭିନୟ କରୁଥିଲେ ଶ୍ରୀମତୀ ମନୀଷା ରଥ ମହୋଦୟ ଉପସ୍ଥିତ ଅଛନ୍ତି ଏ ମଞ୍ଚରେ। ଆମେ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ ଆପଣଙ୍କ ସମ୍ମୁଖରେ। ପରେ ପରେ ଆମେ ଅନୁରୋଧ କରିବୁ ବଜେଇ ରଖିଛନ୍ତି ଆପଣମାନଙ୍କ ପାଇଁ, ସବୁ ପ୍ରକାର ପ୍ଲାନିଂ କରିଛନ୍ତି, ସବୁ ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ଡାକିଛନ୍ତି, ଆପଣମାନଙ୍କୁ ଫୁଲ ଟୁ ଏଣ୍ଟରଟେନମେଣ୍ଟ ର ପ୍ୟାକେଜ ଦେଇଛନ୍ତି। ହଁ କି ନା ଦେଇଛନ୍ତି? ଆଉ ଟିକେ ଜୋରେ।